ନମସ୍କାର, ମୁଁ ଲତାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଜଳଖିଆ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ବୁଟ ଡାଲିଟା ବତୁରେଇ ନେଇଛି। କଖାରୁ, ଭଣ୍ଡା, ଆଳୁ ଏଇଭଳି ଭାବରେ କାଟି ନେଇଛି। ଗ୍ୟାସ୍ ଅନ୍ କରିବା, ପ୍ରେସର୍ କୁକର୍ ବସାଇବା। ପ୍ରେସର୍ କୁକର୍ ଗରମ ହେଲେ ତେଲ ଦେବା, ଅଳ୍ପ ଟିକେ ଚିନି ଦେବା, ତେଜପତ୍ର, ଶୁଖିଲା ଲଙ୍କା ଦେବା, ଫୁଟଣ ଦେବା, କଞ୍ଚା ଲଙ୍କା ଅଦା ଛଟା ଦେବା, ହଳଦୀ ଦେବା, ଲୁଣ ଦେବା, ଟମାଟୋ ଦେବା, ଆବଶ୍ୟକ ଅନୁସାରେ ପାଣି ଦେବା, ଏବେ ଗ୍ୟାସ୍ ଅନ୍ କରିବା। ଏବେ ଆମର ପରିବା ଡାଲି ସିଝି ଯାଇଛି। ଏବେ ଆଉ ଟିକେ ତରକାରୀ ରାନ୍ଧି ନେବା, ନଡ଼ିଆ କୋରା ଦେବା, ଏବେ କିଛି ପରିବା ଏଇଭଳି ଭାବରେ ଚାପି ନେବା, ଭଜା ଜିରା ଲଙ୍କା ଗୁଣ୍ଡ ଦେବା, ଗୋଳେଇ ନେବା, ଧନିଆ ପତ୍ର ଦେବା, ଅରୁଆ ଚାଉଳଟା ବତୁରେଇ ନେଇଛି। ଏବେ ଅରୁଆ ଚାଉଳଟା ବାଟି ନେବା, 4-5ଟା ଗୁଜୁରାତି ଦେବା, ନଡ଼ିଆ କୋରା ଦେବା, ଚିକଣ କରି ବାଟି ନେବା, ଏବେ ଘୋଡ଼େଇକି 5-6 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ସ୍ୱାଦ ଅନୁସାରେ ଲୁଣ ଦେବା, 1 ଟେବୁଲ୍ ସ୍ପୁନ୍ ଚିନି ଗୁଣ୍ଡ ଦେବା, 1 କପ୍ ଗରମ କ୍ଷୀର ଦେବା, ଭଲ ଭାବରେ ଗୋଳେଇ ନେବା, ଏବେ ଗ୍ୟାସ୍ ଅନ୍ କରିବା। ଗୋଟେ ପ୍ୟାନ୍ ବସାଇବା,